ସେଥିପାଇଁ ବହୁତ ଦୁଃଖିତ ଅନୁତପ୍ତ ସେ ପରିବାରକୁ ସମ୍ବେଦନା ଜଣାଉଛୁ। ଆଚ୍ଛା, ଆମେ ତାହାର ପ୍ରତିକାର ପାଇଁ ଆଜି ବି ଉଚ୍ଚସ୍ତରୀୟ ବୈଠକ ଡାକୁଛୁ। ଆଜ୍ଞା, ବର୍ତ୍ତମାନ ଆମେ ମେଡ଼ିକାଲ ଯାଉଛୁ, ତା ଡେଲିଭରି ପାଖକୁ, ତା ପରିବାର ସହିତ ସାକ୍ଷାତ କରିବୁ। ଆଚ୍ଛା, ସେ ଘଟଣାସ୍ଥଳକୁ ଯିବୁ, ଯେଉଁ ଜାଗା ଘଟଣା ଘଟିଲା ସେଠି ମଧ୍ୟ ଯିବୁ। କମିଶନର, ମୁଁ ଏବଂ ଆମର ସମସ୍ତ ଅଧିକାରୀମାନେ ରହିବେ, ଜାଇକା ବକ୍ସ ଡ୍ରେନ୍ ତାର କର୍ମକର୍ତ୍ତା ବି ରହିବେ। ଏ କଥା ପୁନରାବୃତ୍ତି ହେବନି, ଆଉ ଯେଉଁଠି ନେଗ୍ଲିଜେନ୍ସ ଅଛି ଆମେ ଅନୁଭବ କରିବୁ, ସେ ଅନୁଯାୟୀ ଏଇଟା ଅବହେଳା କଥାଟାକୁ ଏକରେ ଆମେ ଦେଖିବୁ, ପରୀକ୍ଷୁଛୁ। ଆମେ ତାକୁ ଏ ପାର୍ଟଟା ଯେଉଁଟା ଆପଣ ଦୁର୍ବଳତା ପରିଲକ୍ଷିତ କରିଛନ୍ତି, ତାକୁ ଆମେ କଠୋର ପଦକ୍ଷେପ ନେଉଛୁ। ପୁରା ସାଇନ୍ ବୋର୍ଡ଼ ମାରିଦେଇକି ବିପଦପୂର୍ଣ୍ଣ ଜାଗାକୁ କେହି ଯାଆନ୍ତୁ ନାହିଁ ରାସ୍ତାରେ, ତାକୁ ବ୍ଲକେଡ୍ କରିବୁ। ଯେଉଁ ଯେଉଁ କାମ ଟିକେ ଆଗରୁ ସେଇଟା ତ ବ୍ଲକେଡ୍ କରିଥିଲେ ନା, ଆଗରୁ ବି କରାଯାଇଥିଲା, ଆଗରୁ ବି କରାଯାଇଥିଲା, ଜାଣିଥାନ୍ତୁ। ଏଇ ଦୁଇଟି ଘଟଣା ଦୁଃଖଦ ଘଟଣା, ଆମେ ତାର ପ୍ରତିକାର ପାଇଁ ଯେମିତି ପୁନରାବୃତ୍ତି ନ ହେବ, ଯେମିତି ଜାଣିଛନ୍ତି 2 ବର୍ଷ ତଳେ 2022 ଯେଉଁ ଘଟଣା 22 ଘଟିଥିଲା, 2022 ଯେ କି ଛତ୍ର ବଜାର ପାଖରେ ଯେଉଁ ବ୍ରିଜ୍ ପାଖରେ ପୋଲିସ ଦୁଇ ଜଣ ଜୀବନ ଯାଇଥିଲା, ଆମେ RDC ଇନକ୍ୱାରି କରିଥିଲୁ, ଇନକ୍ୱାରି ରିପୋର୍ଟ ସମିଟିଥିଲା, କାର୍ଯ୍ୟାନୁଷ୍ଠାନ ନେଇଥିଲୁ ଏବଂ ସମ୍ପୃକ୍ତ ଆମେ ତାଙ୍କ ଉପରେ ପଦକ୍ଷେପ ନେଇଥିଲୁ ଯେ ଏ କଥା କେଉଁ ତାଙ୍କୁ ପନିସମେଣ୍ଟ ଆକାରରେ ତାଙ୍କୁ ରିକଭରି କରିଥିଲୁ, ବହୁତ କିଛି କଥା ଆମେ ତାଙ୍କୁ କରାଯାଇଛି। ସେ ଆପଣ ଶୁଣନ୍ତୁ, ଆମେ ଚାହୁଁଛୁ ତାଙ୍କୁ ଖାଲି ଗୋଟିଏ କଥା ଜାଣନ୍ତୁ, RDC ରିପୋର୍ଟ ସମିଟ୍ ହେଇଛି, କାର୍ଯ୍ୟାନୁଷ୍ଠାନ ହେଇଛି, ଏବଂ ସେହିଭଳି ଭାବରେ ଏ 2 ଘଟଣାକୁ ମଧ୍ୟ ଆମେ ଗମ୍ଭୀରତା ସହିତ ନେଉଛୁ। ଅବହେଳା ରହୁଛି ଏଠି ଗୋଟେ, ଆମେ ଦେଖୁଛୁ ଯେଉଁ ଜାଗାରେ ଅବହେଳା ପରିଲକ୍ଷିତ ହେଉଛି, ଏବେ ବି ଯେଉଁଭଳି ଭାବରେ ଚାରିପଟେ ଯେଉଁଠି କାମ ହେଉଛି ତାକୁ ବ୍ୟାରିକେଡ୍ କରିବେ ଏବଂ ତାକୁ ପୁରା ମାର୍କ ଦେଖେଇବେ, ଲୋକଙ୍କୁ ଜଣେଇବେ ଜାଗାରେ ବିପଦପୂର୍ଣ୍ଣ କାମ ଚାଲିଛି, ସମସ୍ତ ସତର୍କ। ଆଗରୁ ସେ ଜାଗାରେ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟ କଥା ହେଉଛି ଆମେ ବି ସହଯୋଗିତା ଦେଇପାରୁନୁ ପବ୍ଲିକ ଭାବରେ, ଏବଂ ସେଠି ଗୋଟେ ହାଟ ବଜାର ବସିଯାଉଛି। ଆମେ ଅଲରେଡ଼ି କାଲି ମେୟର କମିଶନ 2 ରାତି ତମାମ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ସହିତ ଯୋଗାଯୋଗ କରୁଛୁ, ଆଜି ସେ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ଆପଣ ଘୋଷଣା କରିବୁ। ଆମେ ଉଚ୍ଚସ୍ତରୀୟ ବୈଠକ ବି ଡାକୁଛୁ ଏପରେ, ଆର ଏ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ଏବଂ ଆଗରୁ ଯେଉଁ ଯେଉଁ କଥାଟା ତ୍ରୁଟି ବିଚ୍ଛୁତି ଆପଣ ଦେଖାଉଛନ୍ତି ତାର ପ୍ରତିକାର ମଧ୍ୟ ଆମେ ବିହିତ ପଦକ୍ଷେପ ନାହୁଁ। ମେୟରକୁ ଲୋକ କେମିତି ବିଶ୍ୱାସ କରିବେ, ଡ୍ରେନ୍ରେ ପିଲା ପଡ଼ିଲା, 20,000 କମ୍ପେନ୍ସେସନ୍ ହେଇଗଲା ଆପଣ ମିଳିଲେନି। ମୁଁ ନିଜେ ଚେକ୍ ଦେଇଛି, ପାଖାପାଖି 3,00,000 2,00,000 ଚେକ୍ ଦେଇଛି, ଆମେ CMC ପକ୍ଷରୁ 30,000 ଦେଇଥିଲୁ, 20,000 ଆପଣ କିଏ କହିଲା? ଏବଂ ଏଠି ମଧ୍ୟ ଗୋଟେ ବଡ଼ କମ୍ପନ୍ସେସନ୍ ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ, କେବେ ବି କମ୍ପନ୍ସେସନ୍ ଆମେ ସେଥିପାଇଁ ତାଙ୍କ କମ୍ପନ୍ସେସନ୍ ଆରେଞ୍ଜମେଣ୍ଟ କାଲିଠୁ ରାତିରୁ ଚାଲିଛି, ଆଜି ଆପଣ ଘୋଷଣା କରିଦେବେ ଗୋଟେ ବଡ଼ କମ୍ପନ୍ସେସନ୍ ଯେମିତି ମିଳିପାରିବ। ଘଟଣା ତ କାହାକୁ ଆପଣ ଦୋଷୀ ବୋଲି ଦୋଷୀ ଆପଣ ଯଦି ଦେଖିକି ନ ଦେଖିଲା ଭଳି ହେବେ ଆମେ କ୍ଷମା କରିବେ, ଆମେ ସେ ଯିଏକି ସସ୍ପେଣ୍ଡ କଲୁ, ଆମ ଅଧିକାରୀକି ଇଏ କଲୁ, ଏକ୍ସପ୍ଲାନେସନ୍ କଣ୍ଟ୍ରାକ୍ଟରକୁ ଏକ୍ସପ୍ଲାନେସନ୍ ମାଗିଲୁ, ଆମେ ସସ୍ପେଣ୍ଡ ଆମେ ଦେଖିବୁ। ଶୁଣନ୍ତୁ,